ଦୁବ ବଢ଼ୁଥିଲା କାକର କାଇଁଲୋ ମୋରି ବୋଉ। ମୁତା ବଢ଼ୁଥିଲି ଅଲିଅଳ ହଇଲୋ ମୋରି ବୋଉ। ଦୁବୁକୁ କାକର ସଇଲା ନାଇଲୋ ମୋରି ବୋଉ। ମୋର ଅଲିଅଳ ରହିଲା ନାଇଲୋ ମୋରି ବୋଉ। ଭୋକ ବେଳେ କିଏ ଭୋଜନ ଦବଲୋ ମୋରି ବୋଉ। କିଏ ପାଣି ଦବଲୋ ମୋରି ବୋଉ। ଭୋକ କଲେ ମୁହଁ ମାଡ଼ି ଶୋଇଲୋ ମୋରି ବୋଉ। ଶୋଷ କଲେ ଗୁହ ଜଳ ପିଇଲୋ ମୋରି ବୋଉ। ହାତୀ ଶୋଇଥିଲା ବନସ୍ତ ମାରିଲ ମୋରି ବୋଉ। ମୁଁ ତ ଶୋଇଥିଲି ତୋ କୋଳ ମାରିଲ ମୋରି ବୋଉ। ହାତୀ ଚାଲିଗଲେ ବନସ୍ତ ଖାଇଲ ମୋରି ବୋଉ। ମୁଁ ତ ମୁଁ ଚାଲିଗଲେ ତୋ କୋଳ ଖାଇଲ ମୋରି ବୋଉ। ପିଣ୍ଡା ଦାଢ଼ ବାଟ ଚାଲି ନ ଦେଲିଲ ମୋରି ବୋଉ। ଖଣ୍ଡା ଦାଢ଼ ବାଟ ଦେବେ ଚଲାଇଲ ମୋରି ବୋଉ। ହାଣ୍ଡି ଶାଳ ଘରେ ଟିକିଟା ଦିଆଲ ମୋରି ବୋଉ। ଓହ୍ଲେଇ ଟାଉକି ସେଇ ବାରିବେଲ ମୋରି ବୋଉ। ଏତିକି।